ନମସ୍କାର ମହାମାରୀ କରୋନା ଯୋଗୁଁ ଡିଜେ ସାଉଣ୍ଡ ଯଦି କହିବା ସାଉଣ୍ଡ ଡିଜେ ଏବଂ ଲାଇଟ୍ ସବୁ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ତେବେ ଆଜି ଅଲ୍ ଓଡ଼ିଶା ଲାଇଟ୍ ସାଉଣ୍ଡ ଏବଂ ଡିଜେ ଆସୋସିଏସନ୍ ପକ୍ଷରୁ ବିଭିନ୍ନ ସ୍ଥାନରୁ ଆସି ପିଏମ୍ଜି ଛକରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱରରୁ ଆମ ପ୍ରତିନିଧି ସୁଶାନ୍ତ ସାହୁ ସୁଶାନ୍ତ ଯଦି କହିବା ନମାସ ହେଲା କରୋନା ପାଇଁ ସମସ୍ତ ଯଦି କହିବା ଡିଜେ ଲାଇଟ୍ ସାଉଣ୍ଡ ସମସ୍ତ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଯଦି କହିବା ସେମାନେ ଅନୁରୋଧ ମଧ୍ୟ କରିଛନ୍ତି ଏବଂ ଆଜି ଡିଜେ ଯାହା ଲାଇଟ୍ ସାଉଣ୍ଡ ଡିଜେ ଆସୋସିଏସନ୍ ପକ୍ଷରୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଛି ଅଧିକ ଅପଡେଟ୍ କ'ଣ ଆସୁଛି ନିଶ୍ଚିତ ଭାବେ ସ୍ୱପ୍ନା ଆପଣ ଯେଉଁ କଥାଟି କହିଲେ ଦୀର୍ଘ 9 ମାସ ହେଲା ଯେବେଠାରୁ ମହାମାରୀ କରୋନା ହେଇଛି ସେବେଠାରୁ ଡିଜେ ଲାଇଟ୍ ଏବଂ ସାଉଣ୍ଡ ସେସବୁ ବ୍ୟବସାୟ ବନ୍ଦ ରହିଛି ତେଣୁ ଯେଉଁ ସେସବୁ ବ୍ୟବସାୟ ବନ୍ଦ ରହିଛି ତେଣୁ ଯେଉଁ ବ୍ୟବସାୟୀମାନେ ରହିଥିଲେ ଏବଂ ବ୍ୟବସାୟୀଙ୍କ ଅଧୀନରେ ଯେଉଁମାନେ କାମ କରୁଥିଲେ ସେମାନେ ମଧ୍ୟ ଏକ ପ୍ରକାର ହଇରାଣ ହେଉଛନ୍ତି ତା ସହିତ ସେମାନେ ପୂର୍ବରୁ ମଧ୍ୟ ଥରେ ଦାବି କରିଥିଲେ ଯେ ସେମାନଙ୍କୁ ତାଙ୍କର ଯେଉଁ କର୍ମସଂସ୍ଥାନ ରହିଛି ସେଇଟା ଫେରାଇ ଦେଉ ସେମାନେ ସରକାରୀ ଅନୁଦାନ ଚାହୁଁନାହାନ୍ତି କିନ୍ତୁ ସେମାନେ ସରକାର ଯାହା ଗାଇଡ଼ଲାଇନ୍ ପ୍ରସ୍ତୁତ କରିବ ସେସବୁକୁ ମାନିବାକୁ ସେମାନେ ଚାହୁଁଛନ୍ତି କିନ୍ତୁ ତାଙ୍କର ଯେଉଁ କର୍ମସଂସ୍ଥାନ ରହିଛି ସେଇଟାକୁ ସେମାନେ ଫେରାଇ ଦେବା ପାଇଁ ଦାବି କରିଛନ୍ତି ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ବର୍ତ୍ତମାନ ଆପଣ ଦେଖୁଥିବେ ପିଏମ୍ଜି ଧାରଣାସ୍ଥଳଠୁ ଆରମ୍ଭ କରିକି ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେଉଁ ଲାଇଟ୍ ଡିଜେ ସାଉଣ୍ଡ ଏବଂ ଓନର୍ମାନେ ରହିଛନ୍ତି ଏବଂ ତାଙ୍କର କିଛି ଜଣ କର୍ମଚାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଦେଖନ୍ତୁ ସେମାନେ କେଉଁଭଳି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛନ୍ତି ତେବେ ତାଙ୍କର କ'ଣ କ'ଣ ଦାବି ରହିଛି ଏବଂ କ'ଣ ପାଇଁ ସେମାନେ ଆଜି ଆସିଛନ୍ତି ଆମେ ତାଙ୍କ ସହ ଆଲୋଚନା କରିବା କ'ଣ କହିବେ ଆଜ୍ଞା ଆପଣ କେଉଁଠୁ ଆସିଛନ୍ତି ଏବଂ ପ୍ରମୁଖ ଦାବି ଗୁଡ଼ିକ କ'ଣ ରହିଛି ଆପଣଙ୍କର ଜୟ ଜଗନ୍ନାଥ ଆମେ ରାଉରକେଲା ସହରରୁ ଆସିଛୁ ଆଉ ରାଉରକେଲା ଲାଇଟ୍ ଆଣ୍ଡ ସାଉଣ୍ଡ ଓନର ଆସୋସିଏସନ୍ ଟ୍ରଷ୍ଟ ତରଫରୁ ମୁଁ ବିକାଶ ଚନ୍ଦ୍ର ମହାନ୍ତି କହୁଛି ଆଉ ୱାର୍କିଂ ପ୍ରେସିଡେଣ୍ଟ ଓଭରଅଲ୍ ହେଡ଼୍ ତେଣୁକରି ଆମେ ଏଥିଲାଗି ଆସିଛୁ ଆମର ଆଜିକୁ 9 ମାସ ହେଲାଣି ବେପାର ବଣିଜ୍ୟ ସବୁ ବନ୍ଦ ଅଛି ଆଜ୍ଞା ଆଉ ଆମେ ଆମର ଯେତିକି ମାନେ ଶ୍ରମିକ ଅଛନ୍ତି ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ଆମେ ଆଡ଼ଜଷ୍ଟ କରିକି ଚଳେଇକି ବିଗତ 4 ମାସ 5 ମାସ ହେଲା ନିଜ ହାତରୁ ବେତନ ଦେଇକି ଆମେ କରିପାରିଲୁ ଆଉ ଯେହେତୁ ଏତିକି ଦୂର ପର୍ଯ୍ୟନ୍ତ ହେଲାନି ତ ଆମର ପରିବାର ଆମ ରାଉରକେଲାରେ କମ୍ସେ କମ୍ ଲାଇଟ୍ ଆଣ୍ଡ ସାଉଣ୍ଡ ପରିବାର ହିସାବରେ 4,000-5,000 ଲୋକ ଆମ ପାଖରେ ଆଜି ହନ୍ତସନ୍ତ ହୋଇକି ପଡ଼ିଛନ୍ତି ଆଉ ସେଇଥିଲାଗି ଆଜି ଭୁବନେଶ୍ୱର ଆମର ଅଲ୍ ଇଣ୍ଡିଆ ଆସୋସିଏସନ୍ ତରଫରୁ ଲାଇଟ୍ ଆଣ୍ଡ ସାଉଣ୍ଡ ତରଫରୁ ଡକରା ଆସିଛି ତେଣୁକରି ସବୁ ଆମେ ଆଜି ଭୁବନେଶ୍ୱର ଆମର ବିଧାନସଭା ସାମ୍ନାରେ ଉପସ୍ଥିତ ହୋଇଛୁ ଆଉ ତେଣୁକରି ଆମେ ବି ଚାହୁଁଛୁ ଯେଭଳିଆ ଆମର ହୋଟେଲ ଆଉ କ୍ୟାଟରର୍ସ ଏମାନଙ୍କୁ କିଛି ପରିମାଣରେ ଯେଉଁଭଳିଆ ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ପାଇଁ କିଛି ଗୋଟେ ନିୟମ କାନୁନ୍ ଦିଆହେଇଛି ତେଣୁକରି ଆମେ ବି ଚାହୁଁଛୁ ଆମ ପାଇଁ ବି କିଛି ସେଇଭଳିଆ କିଛି ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମକୁ ବି ରୋଜଗାରର କିଛି ପନ୍ଥା ଦିଆଯାଉ ଆମେ ଆଜ୍ଞା ଲୋନ୍ ମାଗୁନୁ କି ଆମେ ଆଜ୍ଞା କୌଣସି ବ୍ୟାଙ୍କକୁ କି ଆଡ଼ମିନିଷ୍ଟ୍ରେସନ୍କୁ କି ମନ୍ତ୍ରୀଙ୍କୁ ଆମେ କୌଣସି ସାହାଯ୍ୟ ମାଗୁନୁ ଆମର ଯେଉଁ ରୋଜଗାର ଆମେ ଯେଉଁଭଳିଆ ଚାଲୁଥିଲୁ ଆମକୁ ସେଇଟା ହିଁ ଆମକୁ ରିଟର୍ଣ୍ଣ କରାଯାଉ ସେଇଭଳିଆ ଯାଉ କିଛି ଗୋଟେ ଗାଇଡ଼ଲାଇନ୍ ଆମକୁ ବି ଦିଆଯାଉ ଯାହାଫଳରେ ଆମର ରାଉରକେଲା ସହରବାସୀ ଲାଇଟ୍ ଆଣ୍ଡ ସାଉଣ୍ଡ ସଂଘ ତରଫରୁ ଯେଉଁମାନେ ଆମ ପାଖରେ ଆମ ସହିତ ଜଡ଼ିତ ଅଛନ୍ତି କରିବନ୍ 4,000-5,000 ଲୋକ ଆମ ସହିତ ମିଶିକି ଆମର ଏଇ କର୍ମକ୍ଷେତ୍ରରେ ଅଛନ୍ତି ସିଏ ଆଜ୍ଞା ହନ୍ତସନ୍ତ ହୋଇଗଲେଣି ତେଣୁକରି ଆମେ ବି ସରକାରଙ୍କୁ କହୁଛୁ ଆମର ବି କିଛି ଶୁଣନ୍ତୁ ପେଟରେ ବକ ଆଉ ମୁହଁରେ ଲାଜ ଆଉ ରଖିକି ଆମେ ଆଉ ଚଳିପାରିବୁନୁ ତେଣୁକରି ଆମେ ବି ଚାହୁଁଛୁ ଯେହେତୁ ଯେମିତି ଆମର କ୍ୟାଟରର୍ସ ହେଇଗଲା ହୋଟେଲ୍ସ ହେଇଗଲା ଯେଉଁମାନଙ୍କୁ ସବୁ ଯେଉଁଭଳିଆ ଦିଆଯାଇଛି ପରମିସନ୍ ଯେ ଆପଣ 200 ଲୋକ ଗାଇଡ଼ଲାଇନ୍ ଭିତରେ କରିବେ ମାସ୍କ ପିନ୍ଧିବେ ସାନିଟାଇଜେସନ୍ କରିବେ ସେଭଳିଆ ଆମକୁ ବି କିଛି ଗାଇଡ଼ଲାଇନ୍ ଦିଆଯାଉ ଯାହାଫଳରେ କି ଆମେ ବି ଆମର ସଂଘ ତରଫରୁ ଆମର ପିଲାମାନଙ୍କ ତରଫରୁ ଆମକୁ ବି କିଛି ମିଳୁ ଆଉ ଆମେ ସେହି ଅନୁସାରେ ଆମର ଆଡ଼ମିନିଷ୍ଟ୍ରେସନର ଯାହା ଆମ ପାଇଁ ରୁଲ୍ସ ଆଉ ଗାଇଡ଼ଲାଇନ୍ ମିଳିବ ଆମେ କରିବୁ ଖାସ୍ କରି ଆମେ ଶୁଣିବାକୁ ପାଇଲୁ ଯେ ରାତିରେ ପ୍ରୋଗ୍ରାମ୍ ବନ୍ଦ କରିବାକୁ ସରକାର ଚାହୁଁଛନ୍ତି କିନ୍ତୁ ଲାଇଟ୍ ଆଉ ସାଉଣ୍ଡ ଦୁଇଟା ଯାକ ଇନଭଲ୍ଭ ଅଛି ଯଦି ରାତିରେ ଆମେ ଆପଣ ଯଦି ଆମର ସରକାର ବନ୍ଦ କରିଦେବେ ତାହେଲେ ଆମର ଏଇ ଯେଉଁ ସଂଘରେ ଯେତିକି ମାଲିକ ଅଛନ୍ତି ୱାର୍କର୍ ଅଛନ୍ତି ସେମାନେ ଚଳିବେ କେମିତି ଆଜିକୁ 9 ମାସ ହେଲାଣି ଆମ ପାଖରେ କିଛି ରୋଜଗାର ହିଁ ନାହିଁ
शांतिपूर्ण भाव धारणा थे आज द्वितीय थर पर आपण दाबी जहाँ रही से गुड़िक पूरण न हो आगामी दिन में कौन करेंगे पूरा ओडिशा रे आज्ञा आंदोलन हम आई भाया आम आंदोलन करूँ हजार हजार संख्यार आम भाई बंधु पूरा ओडिशा भितर जी अच्छा आमर संघ ऑल इंडिया ऑल ओडिशा एसोसिएशन तरफ जी आम संघ अच्छा सबू भाई मैंने बहुत बहुत परिमाण में आम आसिक आंदोलन करूँ आम ये बसबू अनशन करूँ कहीं आम बचू ना आम बचू आमर लोक मैंने आम सहित जो मैंने काम करूँ जो मैंने कर्मचारी अच्छा से मैंने बचे दरकार पड़े आम राज आज बाहरी छू आर मो मंतव्य शेष कर नमस्कार भाव देखुले जो राउरकेलार रही लाइट एंड साउंड वेलफेयर जो ट्रस्ट रही जो प्रेसीडेंट सी जहाँ वक्तव्य रखुले सी कह कथा से कौन अनुदान चाहूना गोटे दाबी रही जो जो कर्म संस्थान थी विशेष भाव में सी जहाँ कहते सी जो नहीं लोक चलुले सी जो कहते राउरकेला जो आसोसीएसन रही है पाखापाखि 4,000-5,000 लोक कम करुले तेणु से कर्म संस्थान से फेरई देवा दाबी करते सरकारी अनुदान को चाहूना तेज बर्तमान देखा आउ जो जो कर्मकर्ता अच्छा गंजाम डिस्ट्रिक्ट लाइट एंड साउंड एसोसिएशन आम आलोचना करवा कौन कहे आज्ञा आपंकर कौन कौन सब प्रमुख दाबी रही है आप पूर्व थे प्रतिवाद करते शांतिपूर्ण भाव आज प्रतिवाद कर आगामी दिन में जब सरकार आपवाद न शुणी कौन पदक्षेप ने आज्ञा आगामी दिन में आम प्रतिवाद न शुणी आम ए बर्तमान 9 मास है बहुत अंतसंद रही आम पर पूरा बहुत प्रॉब्लम अच्छा आम चलवा बहुत कष्ट आम लेबर मान भी चलवा कष्ट से आम शांतिपूर्ण आंदोलन करूँ आ आगामी दिन में आठ बड़ धरण शांतिपूर्ण आंदोलन करमुख दाबी रोज आमको जमी आम किटा आम प्रशासन डीजे बुलवाटा प्रॉब्लम होटा जमीक देवे सरकार ताकू नहीं आम दाबी करमर लाइट एंड साउंड जिते ई अच्छी आमर प्रत्येक प्रोग्राम आम दिंतु आई डिस्टेंस आम मेंटेन करूँ प्रशासन नियम अनुसार आम चलिक ये करूँ बेस नल्प लोक जापारे बेस लोक नहीं 15 लोक 20 लोक भी प्रशासन दे पारे तो भल हम धन्यवाद देखुले ये गंजाम से जो रही लाइट एंड साउंड डीजे एसोसिएशन सदस्य मैंने सामान दाबी रही जमीती कि कैटरिंग सरकार किसी गाइडलाइन कले होटेल खोलने किसी गाइडलाइन प्रस्तुत कले से दाबी कर दाबी रही है किसी गाइडलाइन करूँ से गाइडलाइन फॉलो करें कार्य करेंगे तेज आम सहित आज किसी जन कर्मकर्ता अच्छा बालेश्वर हो कि तीर्तोल हो उपनिर्वाचन सेठारे जदि कहिबा मेलोडी माने प्रचार पई जदि कहिबा लाइट साउंड रो व्यवस्था करा जाइतला तबे एमानंकु काहेकि सरकार अणदेखा करूछि एमानंक पई भी किछिटा गाइडलाइन जारी करि जे एमानंकु एमाने किभळी चलिबे सेति प्रति मध्ये सरकार दृष्टि देबा आवश्यक होइ पडिछि मुना नियत भाव स्वप्न जिते इलेक्शन प्रचार होता आम देखी भिडियो सोशियाल मीडिया भाइराल होता जिते शासक दल लोक मैंने निज प्रचार करने डीजे माध्यम को नहीं से नाच गीत होता कितु से दावी करते विशेष भाव में आपड़ देखी अभिनेत्री रही रानी पंडा सी आसते राजरास्ता को ओह्ल किसी जन कलाकार को नहीं सी सामान दाबी रखी थे सी कह कथा जदि से मेलोडी नाच गीत हो पारा तेज एटि कहीं तेज आम सहित आउ कि जन डीजे आलोचना करवा कौन कहे आज्ञा आप देखी थे बालेश्वर जो इलेक्शन प्रचार होता है से मेलोडी नाच गीत डीजे बाजि पार्ला तेज आपण मानक जो कौन अनुमति मिलूनी आपण मानक कर्मसंस्थान आम देखो पखापाखि तो 7-8 मास हो गला आम मैंने बहुत दुख कष्ट अच्छा तेणु आम सरकार को ये गुहारि करुचु जमीक आम कि गाइडलाइन नहीं किसी कम आमपाई खोली जाऊँ आम पखापाखि मु तो भावी ओडिशा प्राय 2-4 लाख लोक ये निर्भर करेणु आम जदि किसी खोलीगले जो सब आम भाई मैंने अच्छा मानने ओनर ठू आरंभ कर जिते आम कर्मचारी अच्छा समस्ते किसी बची पार्बू आम से सकाशे आज सरकार को आम जनवाई आसीचु
ନିଜ ଭାବେ ସ୍ୱପ୍ନ ଦେଖୁଥିଲେ ଇଏ ମଧ୍ୟ ଜଣେ ଆଉ ଜଣେ ଡିଜେ ଲାଇଟ୍ ଏବଂ ସାଉଣ୍ଡର ସେ ମଧ୍ୟ ସଦସ୍ୟ ସିଏ କହିବା କଥା ଯେ ସେମାନେ ସରକାର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତୁ ଏବଂ କିଛିଟା ଲିମିଟେଡ୍ ମେମ୍ବର ରଖନ୍ତୁ ଯେହେତୁ ମହାମାରୀ କରୋନା ସମୟରେ ଆୟୋଜିତ କରାଯାଉଛି ତେଣୁ ସେହି ଅନୁସାରେ କିଛି ଯେମିତିକି କ୍ୟାଟରିଂ କଥା କହିବା କିମ୍ବା ହୋଟେଲ୍ ଖୋଲିବା ପାଇଁ ସରକାର ଯେଉଁଭଳି ଗାଇଡ଼ଲାଇନ୍ ପ୍ରସ୍ତୁତ କଲେ ସେମିତି ତାଙ୍କୁ କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରି ଦିଅନ୍ତୁ ଏବଂ ସେମାନେ ସମସ୍ତ ଗାଇଡ଼ଲାଇନ୍ ମାନିବାକୁ ସେମାନେ ମଧ୍ୟ ପ୍ରସ୍ତୁତ କିନ୍ତୁ ସେମାନଙ୍କ କର୍ମସଂସ୍ଥାନ ସେମାନଙ୍କୁ ଫେରାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି ସ୍ୱପ୍ନା ଭାବେ ମୁନା ଆପଣ ଯେଭଳି ସୂଚନା ଦେଉଥିଲେ ଓଡ଼ିଶା ଲାଇଟ୍ ସାଉଣ୍ଡ ଏବଂ ଡିଜେ ଆସୋସିଏସନ୍ ପକ୍ଷରୁ ବିଭିନ୍ନ ସ୍ଥାନରୁ ଆସି ପିଏମ୍ଜି ଛକରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଯେହେତୁ କରୋନା ଦୀର୍ଘ 9 ମାସ ହେଲା ରହିଛି ସେମାନଙ୍କ ବେପାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ଯଦି କହିବା ସେମାନଙ୍କ ଚଳିବା ମଧ୍ୟ କଷ୍ଟକର ହୋଇଯାଇଛି ଯେହେତୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସେମାନେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛନ୍ତି ଧନ୍ୟବାଦ ମୁନା ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ